ବେଙ୍ଗଲ ରାଜନୀତିରେ ଲେଡି ସିଙ୍ଗମ। କିଏ ଏହି ସାୟୋନି ଘୋଷ? କୋଟି କୋଟି ସମ୍ପତ୍ତିର ମାଲିକାଣୀ ଟିଏମସିର ଏହି ସୁନ୍ଦରୀ ସାଂସଦ। ମାସକୁ ଦରମା ଶୁଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ପଶ୍ଚିମବଙ୍ଗ ରାଜନୀତିରେ ଏବେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି ସାୟୋନି ଘୋଷ। ପଶ୍ଚିମବଙ୍ଗ ନିର୍ବାଚନ ପ୍ରଚାର ଶାସକ ତୃଣମୂଳ କଂଗ୍ରେସ ପାଇଁ ପ୍ରଚାର ମଙ୍ଗ ଧରିଥିଲେ ଏହି ଲେଡି ସିଙ୍ଗମ ସାୟୋନି ଘୋଷ। ମମତା ବାନାର୍ଜୀଙ୍କ ପରେ ସାୟୋନି ଘୋଷ ଏବେ ବେଶ୍ ଲୋକପ୍ରିୟ। ନିଜର ସଠିକ୍ ଅନ୍ଦାଜରେ ଭୋଟରଙ୍କୁ ନିଜ ଆଡ଼କୁ ଟାଣିବାରେ ବେଶ୍ ସଫଳ। ପ୍ରଚାର ମଞ୍ଚରେ ସାୟୋନିଙ୍କ ପ୍ରଚାର ଶୈଳୀ ହିଁ ତାଙ୍କୁ ବେଶ୍ ଲୋକପ୍ରିୟ କରାଇଛି। ବେଙ୍ଗଲ ଇଲେକ୍ସନର ଭାଇରାଲ ଚେହେରା ସାୟୋନି ଘୋଷ ସାଜିଛନ୍ତି ଦିଦିଙ୍କ ଡାହାଣ ହାତ। ଭାଷଣ ଦ୍ୱାରା ରାଜନୈତିକ ରାଲିରେ ବର୍ଷାଉଛନ୍ତି ନିଆଁ। 2024 ଲୋକସଭା ନିର୍ବାଚନ ପୂର୍ବରୁ ସାୟୋନି ଘୋଷଙ୍କ ପାଖରେ ବିଶ୍ରାମ ନେବାର ସମୟ ନାହିଁ। କିନ୍ତୁ ରାଲି କରିବା ଏବଂ ଲୋକଙ୍କ ସହ ଯୋଡ଼ି ହେବାର ବ୍ୟସ୍ତ କାର୍ଯ୍ୟସୂଚୀ ମଧ୍ୟରେ ଅଭିନେତ୍ରୀରୁ ରାଜନେତା ପାଲଟିଥିବା ଏହି ମହିଳା ନୂତନ କୌଶଳ ଶିଖିବାକୁ ଆଗ୍ରହୀ। ପ୍ରାର୍ଥୀପତ୍ର ଘୋଷଣା ପରଠାରୁ ସାୟୋନି ଦଳୀୟ ନେତାଙ୍କ ଆଶା ପୂରଣ କରିବାରେ କୌଣସି କସରତ ଛାଡ଼ି ନାହାନ୍ତି। ସେ ବାରୁଇପୁରରେ ଏକ ରାଲି କରିଛନ୍ତି। ସେଠାରେ ସେ ମହିଳାମାନଙ୍କ ସ୍ୱୟଂ ସହାୟକ ଗୋଷ୍ଠୀରୁ ମୋମୋ ତିଆରି କରିବାର ନୂତନ କୌଶଳ ହାସଲ କରିଛନ୍ତି। ମିମିଙ୍କ ପରି ରାଜନେତା ପାଲଟିଥିବା ବଙ୍ଗୀୟ ଅଭିନେତ୍ରୀ ସାୟୋନି ଘୋଷଙ୍କୁ ଏକ ପ୍ରମୁଖ ରାଜନୈତିକ ଦଳର ଯୁବ ଶାଖାର ସଭାପତି ଭାବେ ନିଯୁକ୍ତ କରାଯାଇଛି। ଅଭିଷେକ ବାନାର୍ଜୀ ସେହି ପଦବୀରୁ ବିଦାୟ ନେବା ପରେ ଜୁନ୍ 2021ରେ ଏହି ନିଯୁକ୍ତି ଦିଆଯାଇଥିଲା। ଅଭିଷେକ ବାନାର୍ଜୀଙ୍କୁ ଦଳର ସାଧାରଣ ସମ୍ପାଦକ ଭାବେ ନିଯୁକ୍ତ କରାଯାଇଥିଲା। ଦର୍ଶକ ବନ୍ଧୁ, 8 ମାର୍ଚ୍ଚରେ ଅଖିଳ ଭାରତ ତୃଣମୂଳ କଂଗ୍ରେସ ଟିଏମସିର ସୁପ୍ରିମୋ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯାଦବପୁର ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସାୟୋନି ଘୋଷଙ୍କ ନାମ ଘୋଷଣା କରିଥିଲେ। ଅଭିନେତ୍ରୀ ମିମି ଚକ୍ରବର୍ତ୍ତୀ ସୂଚନା ଦେଇଥିଲେ ଯେ ସେ ଫେବୃଆରୀରେ ଯାଦବପୁର ନିର୍ବାଚନ ମଣ୍ଡଳୀରେ ଟିଏମସିର ସାଂସଦ ପଦରୁ ଇସ୍ତଫା ଦେଉଛନ୍ତି। ମିମିଙ୍କ ଇସ୍ତଫା ଗ୍ରହଣ କରିବା ପରେ ବଙ୍ଗଳାର ମୁଖ୍ୟମନ୍ତ୍ରୀ ଯାଦବପୁରରୁ ପ୍ରତିଦ୍ୱନ୍ଦ୍ୱିତା କରିବା ପାଇଁ ସାୟୋନିଙ୍କୁ ବାଛିଥିଲେ। ଗତ ରବିବାର ବ୍ରିଗେଡ୍ ଗ୍ରାଉଣ୍ଡ ମାର୍ଚ୍ଚରେ ସମ୍ପୂର୍ଣ୍ଣ ପ୍ରାର୍ଥୀ ତାଲିକା ଘୋଷଣା କରାଯାଇଥିଲା। ଅନେକ ଥର ମୁଖ୍ୟମନ୍ତ୍ରୀ ଏବଂ ଦଳର ନୀତି ବିରୁଦ୍ଧରେ ସ୍ୱର ଉଠାଇବା ସତ୍ତ୍ୱେ 2021ରେ ବିଧାନସଭା ନିର୍ବାଚନ ପୂର୍ବରୁ ସାୟୋନି ଘୋଷ ଦଳରେ ଯୋଗ ଦେଇଥିଲେ ଏବଂ ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଦୁର୍ଭାଗ୍ୟବଶତଃ ସେ ଏକ ବିରୋଧୀ ଦଳର ପ୍ରାର୍ଥୀଙ୍କ ଦ୍ୱାରା ପରାସ୍ତ ହୋଇଥିଲେ। କିନ୍ତୁ ଏହି ପରାଜୟ ତାଙ୍କ ମନୋବଳକୁ ଦୁର୍ବଳ କରିନଥିଲା। ସାୟୋନି ଘୋଷ ତାଙ୍କ ଦଳର ସହଯୋଗୀମାନଙ୍କ ସହିତ କାର୍ଯ୍ୟ କରିବାରେ ସକ୍ରିୟ ଭାବେ ସାମିଲ ହୋଇଛନ୍ତି। ତାଙ୍କ ନିଷ୍ଠା ଏବଂ କନିଷ୍ଠ ପରିଶ୍ରମ ଯୋଗୁଁ ତାଙ୍କୁ ପରେ ଦଳର ଯୁବ ଶାଖା ସଭାପତିରେ ନିଯୁକ୍ତି କରାଯାଇଥିଲା। ବର୍ତ୍ତମାନ 3 ବର୍ଷ ପରେ ଅପରାଜିତରେ ତାଙ୍କ ଭୂମିକା ପାଇଁ ଜଣାଶୁଣା ଏହି ଅଭିନେତ୍ରୀ ଚଳିତ ବର୍ଷ ତାଙ୍କର ଦ୍ୱିତୀୟ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି।